ସୋସିଆଲ ମିଡିଆରେ ବବି ଦାସଙ୍କୁ ନାଉରି ନାୟକ କାଉଣ୍ଟର 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ପ୍ରସଙ୍ଗରେ ପ୍ରଣବଙ୍କ ପୋଷ୍ଟରରେ ଦେଲେ କଡ଼ା ଜବାବ, କହିଲେ ନିଜେ କ୍ରୀତଦାସ ମାନସିକତାରୁ ବାହାରନ୍ତୁ ବିଜେଡି ସାଂଗଠନିକ ସମ୍ପାଦକ, ଏବେ ବି ଜର୍ଜରିତ ଅବସ୍ଥାରେ ଯାଜପୁରର ନଗଡ଼ାବାସୀ, ଏସବୁ କ'ଣ 25 ବର୍ଷ ରୂପାନ୍ତରଣର ଉପଲବ୍ଧି, ସମ୍ବଲପୁର ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ସାଧାରଣ ଜନତା। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର, ଆଗାମୀ ନିର୍ବାଚନରେ ବିଜେପି ଓ ମୋଦିଙ୍କୁ ସମର୍ଥନ ପାଇଁ କଲେ ନିବେଦନ, ସାଂଗଠନିକ ବୈଠକରେ ନିର୍ବାଚନ ରଣନୀତି ସମ୍ପର୍କରେ କଲେ ଆଲୋଚନା, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବାକୁ ଦେଲେ ପରାମର୍ଶ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ମୋଦିଙ୍କ ମାରାଥନ ପ୍ରଚାର, ୟୁପି ପିଲଭିତ୍ରେ ଇଣ୍ଡି ମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଆକ୍ରମଣ, କହିଲେ ନିମନ୍ତ୍ରଣ ନ ରଖି ପ୍ରଭୁ ଶ୍ରୀରାମଙ୍କୁ ଅପମାନିତ କରିଛି ଘମଣ୍ଡିଆ ମେଣ୍ଟ, ତୁଷ୍ଟିକରଣ ପଙ୍କରୁ କେବେ ବି ବାହାରି ପାରିବନି କଂଗ୍ରେସ, ହାତ ଦଳର ଇସ୍ତାହାରକୁ ମୁସଲିମ ଲିଗ୍ର ସଂକଳ୍ପ ପତ୍ର କହି ଘେରିଲେ ପିଏମ୍ ମୋଦି। ସିଏମ୍ଓ ୱେବସାଇଟ୍ରୁ ପାଣ୍ଡିଆନ୍ଙ୍କ ନାଁ ହଟିବା ପରେ ଚର୍ଚ୍ଚାରେ ସି ଭିଜିଲ୍ ଆପ୍, ଦେଶବାସୀଙ୍କ ପାଇଁ ଇଲେକ୍ସନ୍ କମିଶନ୍ ଆଣିଛନ୍ତି ମୋବାଇଲ୍ ଆପ୍, ନିର୍ବାଚନ ସମୟରେ ସାଧାରଣ ଜନତାଙ୍କ ହାତରେ ବଡ଼ ଅସ୍ତ୍ର, ଆଚରଣ ବିଧି ଉଲ୍ଲଂଘନ ହେଲେ ଆପଣ ବି କରିପାରିବେ ଅଭିଯୋଗ, ଅଭିଯୋଗ କରିବାର 100 ମିନିଟ୍ ଭିତରେ ହେବ କାର୍ଯ୍ୟାନୁଷ୍ଠାନ, ସମ୍ପୂର୍ଣ୍ଣ ଗୁପ୍ତ ରହିବ ଅଭିଯୋଗ କରୁଥିବା ଲୋକଙ୍କ ପରିଚୟ। ଚୀନ୍ର ଏଆଇ ଜାଲ ହୋଇଗଲା କି ଆକ୍ଟିଭ୍, ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଭ୍ରାନ୍ତିକର ପୋଷ୍ଟ, ଚିନ୍ତା ପ୍ରକଟ କଲେ ଭାରତୀୟ ସାଇବର ଏକ୍ସପର୍ଟ, ଆଗକୁ ହୋଇପାରେ ୟୁରୋପୀୟ ୟୁନିୟନ ଓ 64 ଦେଶ ଉପରେ ଚୀନ୍ର ଏଆଇ ଆଟାକ୍। ଆଜି 4 ଘଣ୍ଟା ଜଗା ଦର୍ଶନ ବନ୍ଦ, ବନକଲାକି ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ରାତି 10ଟା ପରେ ସ୍ୱାଭାବିକ ହେବ ଦର୍ଶନ। ଆଉ 3 ଦିନ ପରେ ରାଜ୍ୟରେ ପୁଣି କଲବଲ କରିବ ତାତି, ଏପ୍ରିଲ 13ରୁ ଦିନରେ ଉପରକୁ ଚଢ଼ିବ ପାରଦ, ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା, ବଢ଼ିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ। ଆଇପିଏଲ୍ରେ ହାଇଦ୍ରାବାଦର ରୋମାଞ୍ଚକର ବିଜୟ, କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 2 ରନ୍ରେ ହରାଇଲା ସନ୍ରାଇଜର୍ସ ହାଇଦ୍ରାବାଦ, ନୀତିଶ ରେଡ୍ଡିଙ୍କ 37 ବଲ୍ରେ 64 ରନ୍ର ଧୂଆଁଧାର ଇନିଂସ। जदि आपणक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।